ସକାଳେ ଗ୍ରାମଦେବୀ ମାଙ୍କ ପୂଜକ ସବୁଦିନ ଥରେ ମନ୍ଦିରକୁ ପୂଜା କରିବାକୁ ଯିବାବେଳେ ମନ୍ଦିର ଖୋଲା ଥିବା ଦେଖି ବଡ଼ ଧରଣର ଚୋରି ହୋଇଥିବା ଜାଣିବାକୁ ପାଇଥିଲେ। ଗତକାଲି ରାତିରେ ମାଙ୍କର ରୂପାବାନ୍ଧ, ସୁନା ନେକ୍ଲେସ୍ ତଥା ଅନ୍ୟାନ୍ୟ ଅଳଙ୍କାର ଚୋରି ହୋଇଥିବା ଜଣାପଡ଼ିଛି। ସକାଳ ପୂଜକ ମନ୍ଦିରକୁ ଆସିବା ପରେ ଏହି ଘଟଣା ଜଣାପଡ଼ିଛି। 3-4 ତୋଳା ସୁନା ଏବଂ ପ୍ରାୟ 30 ତୋଳା ରୂପା ଚୋରି ହୋଇଥିବା ଅଭିଯୋଗ ହୋଇଛି। ମନ୍ଦିର ପୂଜକ ପୋଲିସ ଥାନାକୁ ଯାଇ ଅଭିଯୋଗ କରିଛନ୍ତି। ମୁଁ କାଲି ସନ୍ଧ୍ୟାରେ ମନ୍ଦିର ବନ୍ଦ କରି ଘରକୁ ଯାଇଥିଲି, ପୁଣି ଆଜି ସକାଳେ ମନ୍ଦିରଟା ଆସିକି ଖୋଲିଲି। ଖୋଲିଲା ବେଳକୁ କବାଟର ଚାବିଟା ଭଙ୍ଗା ହେଇଯାଇଥିଲା। ଭିତରକୁ ଯାଇ ଦେଖିଲି ଯେ ମହାପ୍ରଭୁଙ୍କର ସୁନା, 2 ଦିନ ସୁନା ଛାଡ଼ ଗୁଡ଼ାକ ଆଉ ରୂପା ଜିନିଷ ଗୁଡ଼ାକ ସବୁ ଚୋରି ହେଇଯାଇଛି। ସାଙ୍ଗେ ସାଙ୍ଗେ ଥାନାରେ ଯାଇକି ଅଭିଯୋଗ କରିଥିଲୁ, ତାଙ୍କୁ ବି ଆସିକି ତୁରନ୍ତ ଘରକୁ ଯାଇଥିଲେ। ଆଚ୍ଛା, କେତେ କ'ଣ ଯାଇଛି ଭାଇ? ସୁନା କେତେ ଯାଇଛି, ରୂପା କେତେ ଯାଇଛି ଅନୁମାନ କରୁଛ? ପାଖରେ ସୁନା ତ 2 ହାର ଯାଇଛି, ପାଖାପାଖି 2 କିଲୋ ଆସିବ। ଆଉ ରୂପାର ପାଦ 2 ଯାଇଛି, ଆଉ ସେଠି ପୋଖରୀ ଗୋଟେ ଯାଇଛି, ଆଉ ରୂପାର ହାଲତି ଷ୍ଟାଣ୍ଡଟା, ହାଲତି ଦବା ଷ୍ଟାଣ୍ଡଟା ଗୋଟେ ଯାଇଛି, ଏତିକି ଯାଇଛି। ଧନ୍ୟବାଦ। ଗତ ସପ୍ତାହରେ ବାବୁଲନଗର ଏକ ଘରୁ 3 ସୁନା ଟଙ୍କା ଚୋରି ହୋଇଥିଲା। ସେହି ଚୋରକୁ ଆଜି ପର୍ଯ୍ୟନ୍ତ ପୋଲିସ ଧରିପାରିନଥିବା ବେଳେ ପୁଣି ଏକ ସପ୍ତାହ ମଧ୍ୟରେ ଗ୍ରାମଦେବୀଙ୍କ ମନ୍ଦିରରୁ ବଡ଼ ଧରଣର ଚୋରି ପଡ଼ୁଥିବାରୁ ଗୁଣପୁରବାସୀଙ୍କ ନିଦ ହଜିଯାଇଛି। ତାପରେ କ'ଣ ହେଲା ବୋଲି ଜାଣିନି, ସକାଳୁ ଉଠିଲି, 7 ବେଳକୁ ବବ୍ ଆସିଥିଲା। ମୁଁ 7 ଅଧରେ ମୁଁ ଆସିଲି ଦେଖିଲି ଯେ ସୁନା ଦୁଷୁନି। କାହିଁକିନା ସୁନା ଦୁଷୁନି ବୋଲି ଡାଡ଼ି କାହିଁକି କାହିଁକି ବୋଇଲା ନାଇଁ ବୋଇଲା ବୋଲି ସେଠି ତ ପାଉନାଟା ହେଇଗଲା। ସମସ୍ତେ ପୂଜା ବନ୍ଦ କରିଥିଲି, ପତାକା ବ୍ରାହ୍ମଣଟା କହିଲି, ଯାଇକି 4 ପୋଲିସ୍ ଷ୍ଟେସନ୍ ଯିବୁ ବୋଲି ପୋଲିସ୍ ଷ୍ଟେସନ୍ ଯାଇଛନ୍ତି। ଗୁଣପୁର ପୋଲିସ ରାତିରେ ପାଚୋଲିଂ କଡ଼ାକଡ଼ି କଲେ ଚୋରି ସମସ୍ୟା ରୋକାଯାଇ ପାରିବ ବୋଲି ଗୁଣପୁର ବାସିନ୍ଦା କହିଛନ୍ତି। ଯଦି ରାତିରେ ପାଚୋଲିଂ କଡ଼ାକଡ଼ି ନ ହୁଏ ତେବେ ପୋଲିସ ହାତ ଖାଲି କରି ବସିବା ଛଡ଼ା ଗୁଣପୁର ବାସିନ୍ଦା ଭୟରେ ରାତି କଟାଇବେ। ଗୁଣପୁର ପ୍ରଣପାତ୍ରଙ୍କ ରିପୋର୍ଟ, ଓଏନ୍ ଖବର।